ଓଡ଼ିଶାର 147 ବିଧାୟକଙ୍କ ସ୍ୱାର୍ଥ ପାଇଁ ବୋଲି ବଦନାମ ହେଉଛି ବିଜେପି। ଓଡ଼ିଶାର ବିଜେପି ଲୋକ ପ୍ରଶ୍ନ ପଚାରୁଛନ୍ତି ନରେନ୍ଦ୍ର ମୋଦିଜୀକୁ। ସେ ଲୋକଟା ଏତେ ଦେଶ ପାଇଁ ଭାବୁଛି, କିନ୍ତୁ ଲୋକ ତାଙ୍କୁ ଖରାପ ଭାବୁଛନ୍ତି। କାରଣ ଜଣେ ମୂକ ସରକାର କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଏତେ ଲୋକ ବିରୋଧ କଲା ପରେ କ'ଣ କାନରେ କ'ଣ ତୋଳା ମାରିଛନ୍ତି ସରକାର, ମୁଁ ବୁଝିପାରୁନି। ବିଲ୍ ରଦ୍ଦ କରିବା ପରିବର୍ତ୍ତେ କିନ୍ତୁ ଲୋକକୁ ଆହୁରି ଅଲାଜୁକୁ ବୋଲି ମିଡ଼ିଆକୁ ମାନେ ଜବାବ ଦେଉଛନ୍ତି। ତ ମୁଁ ଟିକେ ବି ଲାଜ ସରମ ଅଛି। ଗୋଟେ ଗରିବ ଓଡ଼ିଶାରେ କ'ଣ ଦେଖିକି ଦରମା XXX କରିପାରିଲ? ତମ ଯେଉଁ କହୁଛ ଆମେ ଭୋଜି ଭାତରେ ଦେଉଛୁ ବୋଲିକି, ତମେ ଯେଉଁ ଖର୍ଚ୍ଚ କରୁଛ ତମର ସ୍ୱାର୍ଥ ପାଇଁ। କୌଣସି ଲୋକ ତମକୁ ଡାକୁନାହାନ୍ତି, ଆମକୁ ପଇସା ଦିଅ କହୁନାହାନ୍ତି। ତମ ମାନ ସମ୍ମାନ ଇଜ୍ଜତ ଆରଥରକୁ ଭୋଟ ଦେବେ ବୋଲିକି ତମେ ସେ ପଇସା ଦେଉଛ। କିନ୍ତୁ ମୁଁ ଜଣେ ବିଜେପି କର୍ମୀ ହେବା ଦ୍ୱାରା ମୋତେ ଏଥିପାଇଁ ଦୁଃଖ ଲାଗୁଛି, ତମମାନଙ୍କର ଏ ସ୍ୱାର୍ଥପରତା ପାଇଁ ବୋଲି ଲୋକ ଆମକୁ ଗାଳି ଦେଉଛନ୍ତି, ବିଜେପି ଦଳକୁ ଗାଳି କରୁଛନ୍ତି, ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି କରୁଛନ୍ତି।